ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ଏଇଠି ଆମେ ତିନି ମାଙ୍କଡ଼ ଆସିକି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ। ରୁମ୍କୁ ଆସିକି ଦେଖିଲା ବେଳକୁ ରୁମ୍ର ଅବସ୍ଥା ବହୁତ ଖରାପ ଥିଲା। ଟିକେ ଭାବିଲୁ ଟିକେ ସଫା କରିଦେବୁ। ଏଇଠି ପାଣି ଧରିକି ଆସିକି ଏଇଠି ସଫା କରୁଥିଲୁ। ଏଇ ମହାରାଣୀକୁ ଦେଖନ୍ତୁ, କାମ କରିବ କିନ୍ତୁ ରଙ୍ଗ ଯାଉନି। ଓ, ଏମିତି କାହିଁକି ହଲ ହଲ ହେଉଛି? କାମ କରୁନୁ ଧୀରେ। ଦେନ୍ ତା ନେକ୍ସଟ ଡେରେ ଆମେ ଟିକେ ବାହାରି ପଡ଼ିଥିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ଆଗରୁ ଦେଖିଲୁ ଇନ୍ଦ୍ରଦେବତା ଡକ୍ ଡକ୍ କରିକି ଅନେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆମେ କ'ଣ ଡରୁଛୁ? ଜମା ନାହିଁ। ଦେନ୍ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ମାର୍କେଟରେ। ଏଇଠି ଆମେ ଆସିକି ଦେଖିଲା ବେଳକୁ ଆମର ଗୋଟେ ସାଙ୍ଗ ନାହିଁ। ଦେଖିଲା ବେଳକୁ ଏଇଟା କିଏ ଗୋଟେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆସୁଛନ୍ତି। ତାଙ୍କର ବୋଧେ ଉକୁଣି ଅଧିକା ହେଇଯାଇଛି। ସରି ଦିଦି, କ୍ଷମା କରିବେ। ଭିଡ଼ିଓ ଦେଖିଲେ ଲେମ୍ବୁ କିଣିବାର ରହସ୍ୟଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି, ଆପଣ ଟିକେ କଣ୍ଟିନ୍ୟୁ କରନ୍ତୁ। ଦେନ୍ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ମୋମୋ ଷ୍ଟଲ୍ରେ। ଯାହା କାମ ବି ଥାଉ ପଛକେ, କିନ୍ତୁ ଆଗ ପେଟ ପୂଜାଟା ହେବ। ଏଇଠି ଦେଖନ୍ତୁ, ଖାଇବା ପୂର୍ବରୁ ମୁଞ୍ଜୁଲିକା। ଦେନ୍ ଫାଇନାଲି ଆସିକି ପହଞ୍ଚି ଯାଇଥିଲା ଆମ ପାଖରେ ମୋମୋ। ସେଠି ଆମେ ମୋମୋ ଖାଇ ଦେଇଥିଲୁ। ଆପଣମାନଙ୍କୁ କ'ଣ ଲାଗୁଛି, ଆମେ ମୋମୋ ସବୁ ଖାଇ ଦେଇଥିବୁ? 18ଟା ମୋମୋକୁ ଆମେ ଚାରି ଜଣ ହେଲେ ବି ଆମେ ଠେଲା ଠେଲି ହେଉଥିଲୁ, ତୁ ଗୋଟେ ଖାଇଦେ, ତୁ ଗୋଟେ ଖାଇଦେ। ଯାହା ବି ହଉ, ଆପଣମାନଙ୍କୁ କହିଥିଲେ ନା ଲେମ୍ବୁର ରହସ୍ୟ କହିବେ। ଇଏ ହେଉଛି ସେହି ମଣିଷ ଯିଏ କହୁଛି ନା ମୁଁ ମୋ ପେଟ କମେଇବି ଲେମନ୍ ଟି ପିଇକି। ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଏହି ମଣିଷର ପେଟଟି କେତେ ଯାଏଁ ବଢ଼ିଛି। ଦେନ୍ ଏଇଠି ଆମେ ଟିକେ ଡ୍ରେସ୍ ଚଏସ୍ କରୁଥିଲୁ। ଆକ୍ଚୁଆଲି କାଲା ମନ୍ଦିରର ଅଫର୍ ଚାଲିଥିଲା, buy two get two free। ଚାରିଟା ଡ୍ରେସ୍ ଚଏସ୍ କର, ଦୁଇଟା ଡ୍ରେସ୍ର ପେମେଣ୍ଟ କର, ଆଉ ଦୁଇଟା ଆପଣଙ୍କୁ ଫ୍ରିରେ ମିଳିବ। ଆକ୍ଚୁଆଲି ଦୁଇଟା ଡ୍ରେସ୍ ଫ୍ରିରେ ନୁହଁ, ସେଇ ଦୁଇଟା ଡ୍ରେସ୍ର ରେଟ୍ ବି ଏଇ ଦୁଇଟା ଡ୍ରେସ୍ରେ ଅଲରେଡ଼ି ପଡ଼ିସାରିଛି। ମାନେ ଗୋଟେ ଡ୍ରେସ୍ ଯଦି 500 ହେଇଥିବ, ଏମାନେ କ'ଣ କରୁଛନ୍ତି, ଟିକେ ଅଧିକା 500 ମିଶେଇକି କହିଛନ୍ତି। ମାନେ 500 ଟଙ୍କା ହେଲେ ଡ୍ରେସ୍ଟି ହେଉଛି 1000 ଟଙ୍କା। ତ ଚାରିଟା ଡ୍ରେସ୍ ମିଶେଇଲେ ତ ସେମ୍ ପଇସା ହେଇଯିବ ନା? ମୁଁ ଯାହା କହିଲି ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଦେନ୍ ଏଠି ଆମେ ଡ୍ରେସ୍ ଚଏସ୍ କଲୁ, ଟ୍ରାଏଲ୍ ରୁମ୍ରେ ଟ୍ରାଏ କଲୁ, କିନ୍ତୁ ଡ୍ରେସ୍ଟି ହେଲାନି। ସେଇଠି ଆମେ ଡ୍ରେସ୍ ପ୍ୟାଣ୍ଟ ରଖିଦେଇକି ବାହାରକୁ ପଳେଇ ଆସିଥିଲୁ। ଏଇଠି ଆମକୁ କ'ଣ ବର୍ଷା ରାଣୀ ଛାଡ଼ିଲେ? ବର୍ଷା ରାଣୀ ପୁରା ଝଟ ଝଟ କରିକି ଆମକୁ ବସ୍ତି ଦେଲେ। ଦେନ୍ ଏଠି ଆମେ ଛତୁ କିଣିକି ଫାଇନାଲି ପହଞ୍ଚିଗଲୁ ବିଶାଲରେ। ଦେନ୍ ଏଠି ମୁଁ ତ କିଛି କିଣିବାର ନାହିଁ, ଏଠି ଟିକେ ଷ୍ଟାଇଲ୍ ମାରୁଛି। ମୁଁ ଭାବିଲି ଟିକେ ମୁଁ ହିଁ ଷ୍ଟାଇଲ୍ ମାରୁଛି, ଦେଖିଲା ବେଳକୁ ଏହି ମଣିଷଟି ବି ଆସିକି ଏଠି ଷ୍ଟାଇଲ୍ ମାରୁଛି। ଏ ଦିଦିଙ୍କର ତ ଡ୍ରେସ୍ କିଣା ହେଇପାରିଲାନି, ସେଥିପାଇଁ ତାଙ୍କ ବେବି ପାଇଁ ତାଙ୍କେ ଡ୍ରେସ୍ କିଣିବେ ବୋଲି କହୁଛନ୍ତି। ଏଇଠି ଗୋଟେ ଡ୍ରେସ୍ ଦେଖିଦେଲେ ତାଙ୍କେ କି ଏଇଟା ମୁଁ ନେବି। ଦେନ୍ ଏଇଠି ଆସିକି ଦେଖିଲା ବେଳକୁ ପିଲାଟିର ଡଲ୍ଟି ନେବା ପାଇଁ ବେଶୀ ଇଚ୍ଛା, କିନ୍ତୁ ଆମ ପାଖରେ ପଇସା ନାହିଁ। ଏଇଠି ଆମେ କ'ଣ କ'ଣ କିଣିଲୁ, ମୁଁ ଆପଣମାନଙ୍କୁ ରୁମ୍କୁ ଗଲେ ସେୟାର କରିବି। ଏଇଠି ଦିଦିଙ୍କୁ ଦେଖନ୍ତୁ, କେମିତି ବସିଛନ୍ତି, ହାଲିଆ ହେଇଯାଇଛନ୍ତି। ଏଇଠି ଆମେ ଦେଖିଲା ବେଳକୁ, ଏଇ ଲୋ, ତୁ କ'ଣ ଫିନାଇଲ୍ ପିଇକି ମରି ପକିଲ? ନାଇଁ ନାଇଁ, ତୁ ମରିନେ, ତୁ ଆମର ଗୋଟିଏ ବୋଲି ସାଙ୍ଗ। ଏଇଠି ଦେଖନ୍ତୁ ନା, ପରଫ୍ୟୁମ୍ କିଣା ହେବନି, କିନ୍ତୁ ପରଫ୍ୟୁମ୍ ପକା ହେବ, ସେଥିରେ ପୁଣି ପରଫ୍ୟୁମ୍ଟା ଶୁଙ୍ଗା ହେବ। ତାମାନେ ଏତେ ପରଫ୍ୟୁମ୍ କାଙ୍ଗାଳି। ଏଇଠି ଦିଦିଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି। ମୋତେ ଲାଗୁଛି ବାଥରୁମ୍ ଥିଲେ ବୋଧେ ଗାଧେଇକି ଏଇଠୁ ପଳେଇଥାନ୍ତେ। Wow! ଦେନ୍ ଏଇଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଲ୍ କାଉଣ୍ଟରରେ। ଦେନ୍ ଆମେ ପେମେଣ୍ଟ କରିକି ଅଟୋରେ ବସିକି ପହଞ୍ଚି ଯାଇଥିଲୁ ଘରେ। ଘରକୁ ଆସିକି ଦେଖିଲୁ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ରୁମ୍କୁ ଗଲେ କ'ଣ କ'ଣ ଆଣିବି ସେୟାର କରିବି। ତ ଆମେ ଆଣିଥିଲୁ ରୁମ୍ ପାଇଁ ଦୁଇଟା ଫିନାଇଲ୍, ଦୁଇଟା ପାପୋଛ, ଛତୁ, ଲେମ୍ବୁ। ତ ଯେହେତୁ ମୋମୋ ଖାଇକି ଆସିଥିଲୁ, ଆମେ ଆଉ ଖାଇଲୁନି। ତ ଏଇଠି ଆମେ ଶୋଇପଡ଼ିଥିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।